ଜୟ ଜଗନ୍ନାଥ। ପିଲାମାନେ, ଆଜି ଆମେ ଆଉ ଏକ ସୁନ୍ଦର ରଚନା ବିଷୟରେ ଜାଣିବା, ଯାହାର ନାମ ହେଉଛି ସରସ୍ୱତୀ ପୂଜା, ଯିଏକି ସମସ୍ତଙ୍କ ପାଖରେ ବିଦ୍ୟାଦାତ୍ରୀ ରୂପେ ପରିଚିତ। ସେଇ ସରସ୍ୱତୀଙ୍କ ବିଷୟରେ ଆଜି ଆମେ ଜାଣିବା। ସରସ୍ୱତୀ ପୂଜା କିପରି ପାଳନ କରାଯାଏ, ସେ ବିଷୟରେ ଜାଣିବା। ଉପକ୍ରମ। ଆମର ଦେବଭୂମି ଭାରତବର୍ଷରେ ବିଭିନ୍ନ ପୂଜା ପର୍ବ ପାଳନ କରାଯାଏ। ସେଥିମଧ୍ୟରୁ ସରସ୍ୱତୀ ପୂଜା ଅନ୍ୟତମ। ପ୍ରତିବର୍ଷ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ବିଦ୍ୟାଦାତ୍ରୀ ଦେବୀ ସରସ୍ୱତୀଙ୍କୁ ପୂଜା କରାଯାଏ। ସ୍କୁଲ କଲେଜର ପିଲାମାନେ ଅତି ଆଡ଼ମ୍ବରରେ ଏହି ପୂଜା ପାଳନ କରନ୍ତି। ଶିଳ୍ପ ପ୍ରତିଷ୍ଠାନ ଓ ଘରେ ଘରେ ମଧ୍ୟ ଏହି ପୂଜା ପାଳନ କରାଯାଏ। ଏହି ପୂଜା ବସନ୍ତ ଋତୁରେ ପଡ଼ିଥାଏ, ତେଣୁ ଏହାକୁ ବସନ୍ତ ପଞ୍ଚମୀ ମଧ୍ୟ କହିଥାନ୍ତି। ବର୍ଣ୍ଣନା। ପୂଜା ପୂର୍ବରୁ ବିଦ୍ୟାଳୟ ଚାରିପାଖ ସଫା କରାଯାଏ। ପୂଜା ଗୃହଟି ପରିଷ୍କାର ପରିଚ୍ଛନ୍ନ କରାଯାଏ। ନବମ ଓ ଦଶମ ଶ୍ରେଣୀର ପିଲାମାନେ ପୂଜା ଗୃହ ସାଜସଜ୍ଜାର ଦାୟିତ୍ୱ ନିଅନ୍ତି। ତାଙ୍କୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ସାହାଯ୍ୟ କରନ୍ତି। ଚାରିଆଡ଼େ ରଙ୍ଗୀନ କାଗଜରେ ସଜାଯାଏ। ବିଦ୍ୟାଳୟ ଫାଟକ ଦୁଇ କଡ଼ରେ ଦୁଇଟି କଦଳୀ ଗଛ ପୋତାଯାଏ। ଭୋଜି ପାଇଁ ପରିବା, ସଉଦା ଓ ପୂଜା ସାମଗ୍ରୀ କିଣାଯାଏ। ଦେବୀ ମାଙ୍କର ମୂର୍ତ୍ତି ମଧ୍ୟ କିଣା ହୋଇ ଆସେ। ପୂଜା ଦିନ ଛାତ୍ରଛାତ୍ରୀମାନେ ପ୍ରଭାତରୁ ନିତ୍ୟକର୍ମ ସାରି ନୂଆ ବସ୍ତ୍ର ପରିଧାନ କରି ଫୁଲ ଓ ଭୋଗ ଧରି ବିଦ୍ୟାଳୟକୁ ଆସନ୍ତି। ଯଥା ସମୟରେ ପୁରୋହିତ ଆସି ପୂଜା ଆରମ୍ଭ କରନ୍ତି। ଦେବୀ ଶୁଭବସ୍ତ୍ର ଓ ପୁଷ୍ପମାଳାରେ ମଣ୍ଡିତ ହୋଇଥାନ୍ତି। ସରସ୍ୱତୀଙ୍କ ନିକଟରେ ହୋମ ହେବା ସହ ଉଖୁଡ଼ା, କଦଳୀ ଆଦି ବିଭିନ୍ନ ନୈବେଦ୍ୟ ସମର୍ପିତ ହୋଇଥାଏ। ପୂଜା ଶେଷରେ ଦେବୀଙ୍କ ସ୍ତବ ଗାନ କରି ପୁଷ୍ପାଞ୍ଜଳି ସମର୍ପଣ କରାଯାଏ। ବିଦ୍ୟାଳୟରେ ଭୋଜିର ବ୍ୟବସ୍ଥା ମଧ୍ୟ ହୋଇଥାଏ। ପିଲାମାନେ ମନ ଖୁସିରେ ଭୋଜି ଖାଇ ଘରକୁ ଫେରନ୍ତି। ପୂଜା ପରଦିନ ସମସ୍ତ ପିଲା ମିଶି ସରସ୍ୱତୀଙ୍କ ମୂର୍ତ୍ତିକୁ ପାଖ ନଦୀ ବା ପୁଷ୍କରିଣୀରେ ବିସର୍ଜନ କରିଥାନ୍ତି। ଉପସଂହାର ବା ଶେଷ କଥା। ଦେବୀ ସରସ୍ୱତୀ ହେଉଛନ୍ତି ବିଦ୍ୟାଦାତ୍ରୀ ଓ ଜ୍ଞାନ ପ୍ରଦାୟିନୀ। ବୈଦିକ ଯୁଗରୁ ଭାରତବର୍ଷରେ ଦେବୀ ସରସ୍ୱତୀଙ୍କର ଆରାଧନା ଉତ୍ସବ ଅନୁଷ୍ଠିତ ହୋଇଆସୁଛି। ସରସ୍ୱତୀ ବିନା ସିଦ୍ଧ ଓ ବିଦ୍ୟାଲାଭ ଅସମ୍ଭବ। ତେଣୁ ସକଳ କ୍ଷେତ୍ରରେ ସଫଳତା ପାଇଁ ଛାତ୍ରଛାତ୍ରୀ ଦେବୀ ସରସ୍ୱତୀଙ୍କ ପାଦପଦ୍ମରେ ମନ ପ୍ରାଣ ଅର୍ପଣ କରିବା ଉଚିତ। ସରସ୍ୱତୀଙ୍କ ପୂଜା ଛାତ୍ରଛାତ୍ରୀଙ୍କ ହୃଦୟରେ ପବିତ୍ର ଭକ୍ତିଭାବ, ପ୍ରେମ, ସହଯୋଗ ଓ ଏକତା ଭାବ ସୃଷ୍ଟି କରେ। ଧନ୍ୟବାଦ।